ଆମେ କୌଣସି ଦଳର ଗଠବନ୍ଧନ ନାହିଁ। କାହିଁକି ବର୍ତ୍ତମାନ ସୁଦ୍ଧା ଦେଶରେ ସ୍ୱତନ୍ତ୍ର ହୋଇକି 70 ବର୍ଷ ହୋଇଗଲାଣି, କଂଗ୍ରେସ ଶାସନ କଲାଣି, ବିଜେପି ଶାସନ କଲାଣି, ଆଉ ରାଜ୍ୟରେ ବିଜେଡ଼ି ବି ଶାସନ କଲାଣି। କୌଣସି ଦଳ ସାଧାରଣ ଜନତାଙ୍କର କୌଣସି ସମାଧାନ କରୁନାହାନ୍ତି, ଅଧିକାର ଦେଇନାହାନ୍ତି। ତେଣୁ ଆମେ କୌଣସି ଦଳ ସାଙ୍ଗରେ ଗଠବନ୍ଧନ ନାହିଁ। ଯେଉଁ ଦଳ ଆମେ ଏକାଠି ଲଢ଼େଇ କରିବୁ, ସମ୍ବିଧାନ ଅଧିକାର ଯାହା ଅଛି ସମ୍ବିଧାନରେ ସମସ୍ତ ସମାନ ଅଧିକାର ପାଇବା ପାଇଁ, ତାହା ହେଉଛି ଏଇ ନବଭାରତ ନିର୍ମାଣ ସେବା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଓ ମୁଖ୍ୟ ଲକ୍ଷ୍ୟ। ଆମର ମୁର୍ଦ୍ଧା ସବୁ ହେଉଛି ଯେମିତି ରାଜ୍ୟର ଯେତିକି ଲୋକ ଯେଉଁ ମୌଳିକ ଅଧିକାର ପାଇବା କଥା, ଜମି ସମସ୍ତେ ପାଇବା କଥା, ପ୍ରତ୍ୟେକ ଘରକୁ ଆମେ 2 ଏକର ଜମି ଦେବା ପାଇଁ ପ୍ରସ୍ତୁତ କରୁଛୁ। ଯେଉଁମାନେ ଗରିବମାନେ ଅଛନ୍ତି, ଯେଉଁମାନେ କି 500 ଟଙ୍କା ପାଉଛନ୍ତି ବଥା, ଆମେ ତାକୁ 2000 ଟଙ୍କା ବଥା ଦେବା ପାଇଁ ପ୍ରସ୍ତୁତ ନେଇଛୁ, ଯେଉଁଟାକି ଗରିବ ଲୋକମାନେ ଆରାମସେ ଚଳିପାରିବେ। ବେକାର ସମସ୍ୟାକୁ ଦୂର କରିବା ପାଇଁ ପ୍ରତ୍ୟେକ ଘରକୁ ଗୋଟେ ଚାକିରି ଦେବା ବ୍ୟବସ୍ଥା ରଖାଯାଇଛି, ଆଉ ବେକାର ଭତ୍ତା 3000 ରୁ 5000 ଟଙ୍କାର ବେକାର ଭତ୍ତା ରଖାଯାଇଛି। ଆଉ ଯେଉଁମାନେ 5 କେଜି ଚାଉଳ ପାଉଛନ୍ତି, ଆମର ପ୍ରତି ଗରିବ ପରିବାରକୁ ଯେଉଁମାନେ ଅଛନ୍ତି ପରିବାର ସାଧାରଣ ବର୍ଗଙ୍କୁ 10 କିଲୋ ଚାଉଳ, ଆଉ ଯେଉଁମାନେ ଅନ୍ୟ ବୃଦ୍ଧାବୃଦ୍ଧି ଅଛନ୍ତି ସେମାନଙ୍କୁ 40 କେଜି ଚାଉଳ ଦେବା ପାଇଁ ଆମର ଇସ୍ତାହାର ରଖାଯାଇଛି, ଯେଉଁଟାକି ଦେଶର ଯେଉଁମାନେ ଗରିବ ଅଛନ୍ତି, ଯେଉଁ ଗରିବ ପାଇଁ ଦେଶର ଯେତିକି ସମ୍ପଦ ଅଛି ଯେଉଁମାନେ ପାଇବା କଥା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। କ'ଣ ପାଇନାହାନ୍ତି? ଜମି ଜଙ୍ଗଲ ସମ୍ପତ୍ତି ଯେତିକି ଯେଉଁମାନେ 10% ଲୋକଙ୍କ ପାଖରେ ଯେତିକି ସମ୍ପତ୍ତି ମାଡ଼ି ବସୁଛନ୍ତି, 90 ଭାଗ ଲୋକ ଯେଉଁ ଗରିବ ଅଛନ୍ତି, ସେ ଗରିବକୁ ଏ ଦନ୍ୟର ସମ୍ପତ୍ତି ବାଣ୍ଟିବା ପାଇଁ ଏଇ ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଓ ମୁଖ୍ୟ ଲକ୍ଷ୍ୟ। ନିର୍ବାଚନ ପାଇଁ ବର୍ତ୍ତମାନ ଆମେ 147 MLA 21 MP ଦେବା ପାଇଁ ଆମେ ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ଅଲ୍ ଓଡ଼ିଶାର ଏଇ ଯୋଜନା, ତା ସାଙ୍ଗେ ସାଙ୍ଗେ ଆମର ଦେଶରେ ବି କେତେଟା ରାଜ୍ୟରେ ଆମେ MP seat ବି ଦେବାକୁ ଯାଉଛୁ। ତେଣିକି ଆଗାମୀ ଦିନରେ ଓଡ଼ିଶା ରାଜ୍ୟର 147 MLA ଦେବୁ, ଆଉ 21 MP ବି ଦେବା ପାଇଁ ଆମେ ଇସ୍ତାହାର ତିଆରି କରୁଛୁ। ନ୍ୟାସନାଲ ପାର୍ଟି ଅଲ୍ ଇଣ୍ଡିଆ ବେସିକ୍ସ ଦେଉଛୁ। ଶୁଣନ୍ତୁ, ଆମର ହେଉଛି ଏଇ ଦଳ ହେଉଛି 4 ବର୍ଷ ରେଜିଷ୍ଟ୍ରେସନ ହେଇକି ସଂଗଠନ ଅଲ୍ ଓଡ଼ିଶାରେ କରୁଛୁ। କେଉଁଠି ହାଇ ଲେଭେଲ ଯାଇଛି, କେଉଁଠି ଲୋ ଲେଭେଲ ଅଛି, ସଂଗଠନ ଆରମ୍ଭ କରୁଛୁ। ଦେଶରେ ବି ତେଲେଙ୍ଗାନାରେ ବି ଗତଥର ଆମେ ଦେଇଥିଲୁ, ଏବେ ଆନ୍ଧ୍ରାରେ ବି ଦେଉଛୁ, ଅନ୍ୟାନ୍ୟ ଷ୍ଟେଟ୍ରେ ବି ଦେଇକି ଆସୁଛୁ, ଅନ୍ୟାନ୍ୟ ସିମ୍ବଲ ବି ଆମେ ପାଇଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।